ବିଷ୍ଣୁଙ୍କର ଅନ୍ୟତମ ଅବତାର ଭାବେ ପୂଜା ପାଉଥିବା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ମନ୍ଦିର ଏବଂ ଏହା ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଭାବରେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଛି। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଦଣ୍ଡାୟମାନ ହୋଇଛି ବରଗଡ଼ର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ଏହା ହେଉଛି ଏକ ପୌରାଣିକ ମନ୍ଦିର ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ପାଟଣାର ଅଷ୍ଟମ ଚୌହାନ ରାଜା ବୈଜଲ ଦେବ ତ୍ରୟୋଦଶ ଶତାବ୍ଦୀରେ ଏହି ବୈଷ୍ଣବ ମନ୍ଦିର କରିଥିଲେ ନିର୍ମାଣ, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ି ବା ମାର୍ଜାର ରୂପେ ପୂଜା ପାଉଛନ୍ତି। କିମ୍ବଦନ୍ତୀ କୁହେ ଏଠି ମୂଷିକ ଦୈତ୍ୟ କବଳରୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏପରି ଅବତାର ନେଇଛନ୍ତି। ଏହି ପୀଠ କେବଳ ସୌନ୍ଦର୍ଯ୍ୟ ଓ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁନାହିଁ, ବରଂ ମନ୍ଦିର ନିର୍ମାଣ କଳା ଓ ପ୍ରସ୍ତର ଖୋଦିତ ସୂକ୍ଷ୍ମ କାରୁକାର୍ଯ୍ୟ ଯୋଗୁଁ ମଧ୍ୟ ସ୍ୱତନ୍ତ୍ର ମହତ୍ଵ ପ୍ରତିପାଦିତ କରେ। ମନ୍ଦିର ସନ୍ନିକଟରେ ଥିବା ତ୍ରିଦେବ ଘାଟର ଗୋଟିଏ ପଟେ ମହାଯୋଗେଶ୍ୱର ପ୍ରଭୁ ଭୋଳାନାଥଙ୍କ ଲିଙ୍ଗ ସ୍ଥାପନ ହୋଇଥିବା ବେଳେ ଅନ୍ୟପଟେ ପ୍ରସ୍ତର ଦେହରେ ବିରାଜିଛନ୍ତି ବିଷ୍ଣୁ ଓ ବ୍ରହ୍ମା। ବଣ ଜଙ୍ଗଲ ଓ ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ଏହି ବିଷ୍ଣୁପୀଠର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଅଗ୍ରଭାଗକୁ ଯିବା ପାଇଁ ଆପଣ ଯେକୌଣସି ଯାନବାହନର ସାହାଯ୍ୟ ନେଇପାରିବେ କିମ୍ବା ଚାଲି ଚାଲି ଯାଇପାରିବେ। ଏହି ପୌରାଣିକ ମନ୍ଦିର ପରିଭ୍ରମଣ କରିବାକୁ ଚାହୁଁଥିଲେ ବରଗଡ଼ରୁ ପାଇକମାଳକୁ ବସ୍ କିମ୍ବା ଟ୍ୟାକ୍ସି କରି ଯାଇପାରିବେ। ସକାଳୁ ସକାଳୁ ନୃସିଂହନାଥ ପୀଠ ଦର୍ଶନ କରିବା ପରେ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ବୁଲିପାରିବେ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି, ଅତିଶୀଘ୍ର ପ୍ଲାନ୍ କରନ୍ତୁ ଓ ଭଗବାନ ନୃସିଂହନାଥଙ୍କର ଆଶିଷ ଲାଭ କରନ୍ତୁ।